Audio Jungle. Audio Jungle. Hey guys, good afternoon. Welcome back to my YouTube channel Jyotsna Official. ଏବେ ଟାଇମ୍ ହେଇଛି ଟାଇମ୍ ହେଇଛି 2:30 ଆଉ ମୁଁ ବାହାରିବି ଆଉ ଟିକେ ପରେ ମ୍ୟାମ୍ଙ୍କ ଘରକୁ ଯିବା ପାଇଁ କାହିଁକିନା କଲେଜରେ କିଛି ଦିନ ପରେ ପ୍ରୋଜେକ୍ଟ ସବମିଟ୍ କରିବାର ଅଛି। अच्छा ଆଉ ମୁଁ କିଛି ବି ପ୍ରୋଜେକ୍ଟ ପାଇଁ ଲେଖାଲେଖି ଷ୍ଟାର୍ଟ କରିନି କାହିଁକିନା ମ୍ୟାମ୍ ବି ଆମକୁ ଦେଇନାହାନ୍ତି ଏଯାଏଁ ପ୍ରୋଜେକ୍ଟ ଲେଖିବା ପାଇଁ। ତ ସେଥିପାଇଁ ମ୍ୟାମ୍ କହିଲେ କଲେଜ ଆୱାରରେ ତ ଟାଇମ୍ ହେଉନି, ମାନେ ପ୍ରୋଜେକ୍ଟ ପାଇଁ ଲେଖାଲେଖି କରିବା ପାଇଁ କେଉଁଟା କେମିତି କ'ଣ ଦେବେ ସେଇଟା ତ ଟାଇମ୍ ହେଉନି। ମ୍ୟାମ୍ କହିଲେ ଆମ ଘରକୁ ଆସ, ମୁଁ ତମମାନଙ୍କୁ ଘରେ ହିଁ ନୋଟ୍ସ କିଛି ଦେଇଦେବି ଆଉ ଲେଖିବା ପାଇଁ ଦେଇଦେବି ପ୍ରୋଜେକ୍ଟରେ କେମିତି କ'ଣ ସବୁ ଲେଖା ହେବ। ତ ସେ କହିଲେ ସେଥିପାଇଁ ଏବେ ମୁଁ ତିନିଟାରେ ଘରେ ବାହାରିକି ଯିବି। ତ ଚାଲନ୍ତୁ ମୁଁ ଡାଇରେକ୍ଟ ଯାଇକି ମ୍ୟାମ୍ଙ୍କ ଘରେ ପହଞ୍ଚିକି କ୍ଲାସ୍ କଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି କାହିଁକିନା ଏବେ ବହୁତ ସାରା କାମ ଅଛି। ମୁଁ କଲେଜରେ ଜଷ୍ଟ ଘରକୁ ଆସିଲି, ଘରକୁ ଆସିକି ଯିବି ଧୁଆଧୁଇ ହେଇକି ଖାଇବି, ଖାଇସାରିକି ତାପରେ ଘରୁ ବାହାରିବି। ଆଉ ସେଇଟା ମାନେ ଭିଡ଼ିଓ ବି କରିହେବନି କାହିଁକିନା ଟାଇମ୍ ବହୁତ କମ୍ ଅଛି ମୋ ପାଖରେ। ତ ଟାଇମ୍ ହେଲେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି। ठीक है। ତ ଚାଲନ୍ତୁ ଯିବା। चल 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 ଆମେ ଯାଉଛୁ ମ୍ୟାମ୍ଙ୍କ ଘରକୁ। ତ ସେମାନେ ଯାଇ ମ୍ୟାମ୍ଙ୍କ ଘରେ ଯାଇକି କ୍ଲାସ୍ କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। प्रोब्लेम ଏଠି ସମସ୍ତେ ଆମେ ବାହାରିକି ଆସିଗଲୁ କ୍ଲାସ୍ରୁ। ସରି ସମସ୍ତେ ଆମେ ବାହାରିକି ଆସିଲୁ ମ୍ୟାମ୍ଙ୍କ ଘରୁ। ମୋର ବେ ତୁ ତା ହାତ ଏଇ ମ୍ୟାମ୍ଙ୍କ ଘରୁ ବାହାରୁଛୁ ତଥାପି ତ ଓଲଟା ପଡ଼ିଯାଉଛି। କହୁଛି ଫାଦର ଭିଡ଼ିଓ କରିଛି ଆସ ଜଣ ଏବେ ତୁ ଆସେ ଆରେ ମୁଁ ସାଙ୍ଗେ କରୁଛି ଗୋଟେ ଭିଡ଼ିଓରେ ପକେଇବା ପାଇଁ ମିଶିକି ଯିବା ଏଇଟା ସ୍ପିଡ୍ କରିବି। ये अपनी छोटे डाले हंसी जाए ना देखो तो यहाँ भीतर फूल खाने जगह पर फेंक दे तो गोरा दिखा लगी यार ये कितनी औसम है यार। ଏତେ ଖରାପ ଯେ କୋଉ ପଟେ ରାସ୍ତାରେ ଯିବାକୁ ପଡୁଛି। ବମ୍ ବ୍ଲାଷ୍ଟ ହେଇଯିବ। ଏମିତି ପୁରା ଖାଲ ହେଇଛି ଏପଟେ ରୋଡ। इतने तेजस्वी लोग हैं हमारे पास। ଏଇପଟେ ଅନାମିକା ଲକ୍ଷ୍ମୀପ୍ରିୟା ଦି ଜଣ ଛିଡ଼ା ହେଇଛନ୍ତି, ତାଙ୍କ ବସ୍ ଆସିଲେ ସେମାନେ ସେଇପଟେ ରୋଡ଼ରେ ଯିବେ। ଏଠି ଆମେ କଲେଜ ପାଖରେ ଛିଡ଼ା ହେଇଛୁ, ସେଠି ପ୍ରିୟଙ୍କା ଆମେ 3 ଜଣ ଛିଡ଼ା ହେଇଛୁ ବସ୍ ଷ୍ଟପ୍ରେ। ବସ୍ ଆସିଲେ ଯିବୁ ଆଉ। ठीक है। ତ ମୁଁ ଘରକୁ ଆସିକି ଧୁଆଧୁଇ ବି ହେଇନି। ତ ଚାଲନ୍ତୁ ମୁଁ ଧୁଆଧୁଇ ହେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ମାମା ଆର୍ଥର ଗୋଟେ ଫେସ୍ ୱାଶ୍ ୟୁଜ୍ କରୁଛି, ଲେମନ୍ ଭିଟାମିନ୍ ସିର ଟର୍ମେରିକ୍ର, କାହିଁକିନା ମୋର ବହୁତ ଅଏଲି ସ୍କିନ୍ ତ ସେଇଟା ମୁଁ ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗୁଛି। चल झूठा। ତ ଚାଲନ୍ତୁ ମୁଁ ଫାର୍ଷ୍ଟ ଫ୍ରେଶ୍ ହେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ହେଉଛି ମାମା ଆର୍ଥର ଭିଟାମିନ୍ ସିର ଫେସ୍ ୱାଶ୍ଟା। ये सब क्या देखना पड़ रहा है। ଏବେ ମୁଁ ଧୋଇକି ଆସିଗଲି। ଧୁଆଧୁଇ ହେଇକି ଆସିଗଲି ଆକ୍ଚୁଆଲି ମୋ ଫେସ୍ ବହୁତ ଅଏଲି ତ ସେଥିପାଇଁ ମୁଁ ଟର୍ମେରିକ୍ ଆଉ ଲେମନ୍ର ଫେସ୍ ୱାଶ୍ ୟୁଜ୍ କରୁଛି। ଏବେ ମୁଁ ଫାଇନାଲି ଧୁଆଧୁଇ ହେଇଗଲି ଘରକୁ ଆସିକି। ଆଉ ବୋଉ ଏଇନେ କ'ଣ ସବୁ ରୋଷେଇ କରି ମାନେ ବୋଉ ଏଇନେ ଜଳଖିଆ ପାଇଁ କିଛି ଘରେ କରିବ, ବାହାରୁ ଆଣିବା ପାଇଁ କହୁଥିଲା ବଟ୍ କହିଲା କି ବାହାରୁ ଆଣିଲେ ଏମିତିରେ ବହୁତ ଦେହ ଖରାପ ହେଉଛି ସମସ୍ତଙ୍କର ବାହାର ଖାଇବା ଖାଇକି। ତ ସେଥିପାଇଁ ସେ କହିଲା କି ନାଇଁ ଆଜି ଘରେ ହିଁ କିଛି କରିଦେବି। ତ ये बड़ी अच्छी बात कही आप। ତ ସେ ପକୁଡ଼ି ଛାଣିବା ପାଇଁ କହୁଥିଲା।
तो चलो देखिए से केमती कौन सब पकोड़ी छाणुची। एठी अच्छी बेसन, बेसन पर पका जीवो, तापर पका हबो पियाज, धनिया पत्र, स्वाद अनुसार लुण, तापर खाइबा सोडा टिके, गला ये कड़े रे तेल पका हब। ହେଇଗଲା ଏବେ ପକୁଡ଼ି କାଢ଼ିଦେବା। चलो सब पकोड़ी छणा सरू तापरे खाइबा। पकोड़ी सब छणा सरी तो चलते इन्हें फाइनाली खाइबा आमे। तो इन्हें पकोड़ी सब हो सारी इन्हें खाइबा, खाई सारिकी तापर मु आपण मानक सहित कथा होउची। हां चिली सॉस आनी जा गाइस। संध्या बेले खाया पिया सरी गई आबे टाइम आसिक है राति 10टा मु इवनिंग रे एबे पर्यंत बहुत बिजी थी कना यूट्यूब बहुत दिन है वीडियो करना तो ये वीडियोटा एडिटिंग कर लगी वीडियो एडिटिंग कर लगी पुणी लिखापी अच्छी बहुत सारा तो से सब रेडी करूली केमती कौन लिखी फास्ट कोड़ा कौन सब आउ 10टा है एबे जदि न लिखा स्टार्ट करी जना नहीं आज रात शोबी कि नहीं आउ देखा जाओ कौन हो किंतु मु लिखापी ट्राए करी 2-3 घंटा बसिकी केती कौन हो पार्चे तो मुझे जाऊँ खाइबी खाइकी तापरे लेखा लेखी करिया जीवी। ये सब क्या देखना पड़ रहा है। अच्छा है मैं अंधा हूँ। आपण मैंने देखिए टाइम आसिकी 2टा पर है घरे तो समस्ते शोचती मो पाखे मो भाई शोची मु बस कि लेखा लेखी करुँची पूरा चुपचाप सुनसान कार भी किसी पार्टी सुबुनि ये पेजटा एने मोर जस्ट सरला बहुत जोर से निद भी लगे 10:30 लेखा लेखी स्टार्ट करी बहुत सारा पेपर मुझे लिखि सारी देखी दिंतु पाखापाखि 20टा पेज पाखापाखि हम मुझे लिखि सारे अबे न शोवा जो मो मुंड बिंधा हो से मुझे भावुँ शोबी कि कौन किंतु आहरी बहुत सारा लिखार अच्छे कहीं 30-40टा पेपर लिखार अच्छे मत ना एत जोर से निद लगे मो मुंड बहुत जोर से बिंधा होता से बहुत कष्ट भी लिखुली लगुला शोई पड़े बोली हेले भी लेखा बहुत सारा थिला तो बाध्य लिखा भी पड़ूला कहीं टाइम भी बहुत थिला कम थिला मो पाखे तथापि मु शोई पड़ी से लेखा लेखी जी सरिया पर मुझे शोई पड़ी। तो आपण मानक जदि आज छोट वीडियो भल लगी तेज लाइक करेंगे शेयर करेंगे मो चैनल को सब्सक्राइब करदे।